ବେଆଇନ ପଥର ଖଣି ଉପରେ ଟାଙ୍ଗୀ ତହସିଲଦାରଙ୍କ ଚଢ଼ାଉ ବେଳେ ତହସିଲଦାରଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ବେଣ୍ଟ ଗ୍ରାମରେ। ଟାଙ୍ଗୀ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ମାଙ୍କଡ଼ା ପଥର ମାଫିଆଙ୍କ ରାଜ। ବେଆଇନ ପଥର ଖଣିରୁ ପଥର ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କା ମୁନାଫା କମାଉଛନ୍ତି ମାଫିଆ। ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ଟାଙ୍ଗୀ ତହସିଲଦାର ଅଶ୍ୱିନୀ କୁମାର ଦାସ ବିଭିନ୍ନ ପଥର ଖଣି ଉପରେ କରୁଛନ୍ତି ଘନ ଘନ ଚଢ଼ାଉ। ଫଳରେ ଭୟଙ୍କର ପଥର ମାଫିଆ ଦେଉଛନ୍ତି ଛତ୍ରଭଙ୍ଗ। ଆଜି ଟାଙ୍ଗୀ ତହସିଲଦାରଙ୍କ ଟାଙ୍ଗୀ ତହସିଲ ଅନ୍ତର୍ଗତ ପାତ୍ରପଡ଼ା ମୌଜାରେ ଥିବା ଏକ ମାଙ୍କଡ଼ା ପଥର ଖଣି କାର୍ଯ୍ୟରତ ଥିବାବେଳେ ଚଢ଼ାଉ କରି କିଛି ଗାଡ଼ି ମୋଟର ଜବତ କରିଥିଲେ। କେତେକ ଗାଡ଼ି ଛଡ଼ାଇ ନେଇଥିଲେ ମାଫିଆ। ମାତ୍ର ଏକ ପଥର ବୋଝେଇ ଟ୍ରକ୍କୁ ଟାଙ୍ଗୀ ତହସିଲଦାର ପିଛା କରୁଥିବା ବେଳେ ସେହି ଟ୍ରକ୍ ନୟାଗଡ଼ ଜିଲ୍ଲାର ବେଣ୍ଟ ଗ୍ରାମ ମଧ୍ୟକୁ ପଳାଇ ଯାଇଥିଲା। ସେଠାରେ ଟାଙ୍ଗୀ ତହସିଲଦାର ପହଞ୍ଚିବା ପରେ ଆଗରୁ ପ୍ରସ୍ତୁତ ଲୋକେ ତହସିଲଦାରଙ୍କ ଉପରେ ଆକ୍ରମଣ କରିବା ସହ ଜଣେ କର୍ମଚାରୀଙ୍କୁ ଅପହରଣ କରିନେଇଛନ୍ତି। ତାଙ୍କର ପତ୍ତା ମିଳୁନାହିଁ। ଦୁଇ ଜଣ କର୍ମଚାରୀ ଆହତ ହୋଇ ଟାଙ୍ଗୀରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଚାନ୍ଦପୁର ଥାନାରେ ଟାଙ୍ଗୀ ତହସିଲଦାର ଏତଲା ଦାୟର କରିଛନ୍ତି।